ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଯିଏକି ରଚନା ବାନାର୍ଜୀ, ବର୍ତ୍ତମାନ ସମୟ ଦେଖିବେ ସୋସିଆଲ ମିଡ଼ିଆରେ ରଚନା ବାନାର୍ଜୀକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ରଚନା ବାନାର୍ଜୀ ସୁନ୍ଦରବନ ବୁଲିବାକୁ ଯାଇଛନ୍ତି। ଆପଣମାନେ ତ ଜାଣିଥିବେ ଯେ ସୁନ୍ଦରବନ ହେଉଛି ବାଘମାନଙ୍କର ଅଭୟାରଣ୍ୟ। କିନ୍ତୁ ପ୍ରଶ୍ନର ବିଷୟ ହେଉଛି ଯେ ସୋସିଆଲ ମିଡ଼ିଆରେ ଯାହା ଚର୍ଚ୍ଚା ଚାଲିଛି, ରଚନା ବାନାର୍ଜୀ କ'ଣ ଏକୁଟିଆ ସୁନ୍ଦରବନ ବୁଲିବାକୁ ଯାଇଛନ୍ତି ନା ତାଙ୍କ ସହିତ ଆଉ କେହି ଅଛନ୍ତି? ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଯେ ସୋସିଆଲ ମିଡ଼ିଆରେ ଅଧିକାଂଶ ସମୟରେ ଚର୍ଚ୍ଚାର ବିଷୟ ପାଲଟିଥାଏ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ିକୁ ନେଇ। ଏମିତିକି ଚଳଚ୍ଚିତ୍ର ଜଗତରେ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ୍ ପସନ୍ଦ କରିଥାନ୍ତି। ପ୍ରତ୍ୟେକ ସମୟରେ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ିକୁ ଗୋଟିଏ ଚଳଚ୍ଚିତ୍ରରେ ଏକାଠି ଭାବରେ ଦେଖିବା ପାଇଁ ପୂର୍ବପରି ଦର୍ଶକମାନେ ଆଜି ବି ଅପେକ୍ଷା କରିଅଛନ୍ତି। କିନ୍ତୁ ଏପଟେ ବର୍ତ୍ତମାନ ସମୟ ଯଦି ଦେଖିବେ ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି ରଚନାଙ୍କର ସୁନ୍ଦରବନ ଟୁର୍। ତେବେ ରଚନା ଏହି ଟୁର୍ରେ କେମିତି ମଜାମସ୍ତି କରିଛନ୍ତି ଇନ୍ସ୍ତାପରେ ଆପଣମାନେ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରଚନା ବାନାର୍ଜୀଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ଉଭୟ ଅଲିଉଡ଼ ଏବଂ ବେଙ୍ଗଲୀ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ଆଜି ବି ସେମିତି ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ୟା ସହିତ ତାଙ୍କର କେଉଁ ଚଳଚ୍ଚିତ୍ରଟି ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ରଚନା ବାନାର୍ଜୀ ବର୍ତ୍ତମାନ ସମୟରେ ଦେଖିବେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଜରିଆରେ ଏଇ କିଛି ଦିନ ହେବ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରୁ କି ସ୍ପଷ୍ଟ ଜଣାପଡ଼ୁଛି ଯେ ରଚନା ବାନାର୍ଜୀ ସୁନ୍ଦରବନ ବୁଲିବାକୁ ଯାଉଛନ୍ତି। ଏବଂ ଏହି ବୁଲିବା ସମୟର ଫଟୋ ଏବଂ ଭିଡ଼ିଓ ରଚନା ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଜରିଆରେ ସେୟାର କରିଛନ୍ତି। ଏବଂ ଏଇଥିରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ରଚନା ବାନାର୍ଜୀ ଏକୁଟିଆ ବୁଲିବାକୁ ଯାଇନାହାନ୍ତି, ତାଙ୍କ ସହିତ ତାଙ୍କର ପରିବାରର ସଦସ୍ୟମାନେ ମଧ୍ୟ ଏକାଠି ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିଡ଼ିଓର ଶେଷରେ କେବଳ ଗୋଟିଏ ପ୍ରଶ୍ନ, ଆପଣମାନେ ଆଗାମୀ ସମୟରେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।